ହ୍ୟାଲୋ ଦୋସ୍ତ, ପୁଣି ଥରେ ଓଡ଼ିଆ ଟେକ୍ନୋଲୋଜିରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ଟେକ୍ରେ। ଆପଣମାନଙ୍କୁ କେମିତି ଲାଗେ ଆମ ଭିଡ଼ିଓ ବେଳା ମାନେ ଲାଇକ୍ ସେକ୍ସନ୍ କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ ମୋତେ ମୋ ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗୁଛି। ବର୍ତ୍ତମାନ ଯେଉଁମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କମେଣ୍ଟ କରୁନାହାନ୍ତି ଆପଣ ଯାଇକି ତୁରନ୍ତ କରିଦିଅନ୍ତୁ। ଯାହାକୁ ବି ଡାଉଟ୍ ଥିବ ଆପଣମାନେ ଯାଇକି ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇ ପାରନ୍ତି, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି କମେଣ୍ଟ ସେକ୍ସନ୍ରେ। ଆପଣମାନେ ଯଦି ବି କିଛି ବି ଡାଉଟ୍ ଫିଲ୍ କରୁଥିବେ ଆପଣମାନେ ଜଲ୍ଦି ଯାଇକି କମେଣ୍ଟ ସେକ୍ସନ୍ରେ ମୋତେ ଇଏ କରନ୍ତୁ। ଆପଣମାନଙ୍କୁ ଆଜି ବହୁତ ଭଲ ଖବର ମିଳିଛି, ଆପଣମାନଙ୍କ ଯେଉଁମାନେ ଗେମିଙ୍ଗ ପାଇଁ ଆଉ ଖେଳୁଛନ୍ତି ଡିସପ୍ଲେ କ୍ୱାଲିଟି ଆଣ୍ଡ ଭିଡ଼ିଓ କ୍ୟାମେରା ପାଇଁ ବି ଆପଣମାନେ ଖୋଜୁଛନ୍ତି ଭଲ ମୋବାଇଲ୍ଟି ହେଉ, 15,000 ଭିତରେ ଆପଣମାନଙ୍କ ପାଇଁ ବେଷ୍ଟ ଫୋନ୍ ଆଜି ନେଇକି ଆସିଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଭିଡ଼ିଓଟିକୁ, ଆପଣ ଜାଣିପାରିବେ ଯେ କେଉଁ ମୋବାଇଲ୍ଟି ଭଲ କେଉଁ ମୋବାଇଲ୍ଟି ବର୍ତ୍ତମାନ ମାନେ ଟିକିଏ ଇଣ୍ଟରେଷ୍ଟ କମ୍ ରହୁଛି। ଆପଣମାନଙ୍କର ଭଲ ଫୋନ୍ ବି ଆପଣମାନଙ୍କୁ ମିଳିବ। ଆପଣମାନଙ୍କୁ ଆଜି ଫାଷ୍ଟ କହିବାକୁ ଯାଉଛି ଯେ ଆପଣଙ୍କୁ ରେଡ଼ମିର ଆମର ନୋଟ୍ ଟେନ୍ ପ୍ରୋ ହେଲା ଆପଣମାନଙ୍କ ପାଇଁ ରେଡ଼ମିର ବହୁତ ବଢ଼ିଆ ଫୋନ୍। 4G ସେଟ୍ କିନ୍ତୁ ମଧ୍ୟ ବହୁତ ଭଲ ଫୋନ୍ ନେଉଛନ୍ତି, 5G ଦରକାର ନାହିଁ। 4G ସେଟ୍ ପାଇଁ ଏଇଟା ପ୍ରୋସେସର୍ ଆଉ ତା'ର ସବୁ ଜିନିଷକୁ ନେଇକି ଏକ ଫାଷ୍ଟ ରଖିଛି ଯେ ବହୁତ ବଢ଼ିଆ ଫୋନ୍। ଯେହେତୁ ଆର ରହୁଛି ଯେ ଏଥିରେ ଡିସପ୍ଲେ କ୍ୱାଲିଟି ରହୁଛି, ସୁପର ଆମେଲୋଡ୍ ଡିସପ୍ଲେ ରହୁଛି ଆଉ 120 ଡିସପ୍ଲେ ରେଟ୍ ସ୍ପିଡ଼ ରହୁଛି। ଆର 1200 nitର ଆପଣଙ୍କୁ ଡିସପ୍ଲେ ବ୍ରାଇଟ୍ ମିଳିବ, ମାନେ ବହୁତ ହାଇ ଡିସପ୍ଲେ ରେଟ୍ ଲାଇଟ୍ଟା ଅଧିକ ମିଳିବ ଆପଣମାନଙ୍କ ପାଇଁ। ଆଉ ପ୍ରୋସେସର୍ ରହୁଛି ଆଦିହରେ ହେଲା 732G ପ୍ରୋସେସର୍ ରହୁଛି, 732G ଆଉ 5000mAh ବ୍ୟାଟେରୀ ରହୁଛି। ଆପଣମାନଙ୍କ ପ୍ରାଇସ୍ ବି ମଧ୍ୟ ଆର ରହୁଛି 15,000 ରହୁଛି। ରାମ୍ ରହୁଛି ଆର 6GB ରାମ୍, 64GB ଇଣ୍ଟରନାଲ୍ ଷ୍ଟୋରେଜ୍ ରହୁଛି। ଆପଣମାନଙ୍କ ପାଇଁ 15,000 ଫୋନ୍ରେ ବହୁତ ବଢ଼ିଆ ଫୋନ୍ ଫିଚର୍ସ ବି ଦେଇଛି ଆଦିହରେ, ଯଦି ଚାହୁଁଛନ୍ତି ବହୁତ ବଢ଼ିଆ। ଆର ବି ଲାଷ୍ଟ ଅଛି ମାଉଣ୍ଟେନ୍ ଲାଷ୍ଟ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଅଛି, ମାଉଣ୍ଟେନ୍ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ଯିଏକି ଲକ୍ ବଟନ୍ ଆପଣଙ୍କୁ ଫିଙ୍ଗର୍ ମିଳିବ। ଇଏ ଭଲ ଫିଚର୍ସ ଦେଇଛି 15,000 ଆଉ କେମିତି ଦେଇଥାନ୍ତୁ 5,000। 5G ଖାଲି ଛାଡ଼ିକି ଆପଣମାନଙ୍କୁ ବହୁତ ସବୁ ଫିଚର୍ସ ଏଥିରେ ମିଳୁଛି। ତା ପରବର୍ତ୍ତୀ ଫୋନ୍ ହେଉଛି ଆପଣଙ୍କୁ ପୋକୋ M3 ପ୍ରୋ। ପୋକୋ M3 ପ୍ରୋ ବି ଗୋଟେ ବଢ଼ିଆ ଫୋନ୍। ଆପଣଙ୍କୁ ଯେଉଁମାନଙ୍କୁ 5G ଦରକାର ଅଛି ଆଉ ଗେମିଙ୍ଗ ପାଇଁ ଭଲ ଯଦି ବି ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ଡିସପ୍ଲେ କ୍ୱାଲିଟି ଟିକେ କମ୍ ରହିବା ଦିହରେ 5G ଫୋନ୍, ଯେହେତୁ ଆର ପ୍ରାଇସ୍ ରହୁଛି 14,000 ରହୁଛି। 14,000 ରହୁଛି ଆପଣଙ୍କ 5G ଫୋନ୍, 14,000 ବହୁତ ବଢ଼ିଆ ଫୋନ୍। ଆର ପ୍ରୋସେସର୍ ରହୁଛି 700 Dimensity ପ୍ରୋସେସର୍ ରହୁଛି। ଆର ଷ୍ଟାର୍ଟିଂ ହେଉଛି ରେଣ୍ଟ 6GB, 64GB ଇଣ୍ଟରନାଲ୍ ଷ୍ଟୋରେଜ୍ ଷ୍ଟାର୍ଟିଂ ରହୁଛି। ଆଉ ବ୍ୟାଟେରୀ ରହୁଛି ଆର ମଧ୍ୟ ବ୍ୟାଟେରୀ 5000mAh ବ୍ୟାଟେରୀ ରହୁଛି। ଡିସପ୍ଲେ କ୍ୱାଲିଟି ହେଲା ଫୁଲ୍ ଏଚ୍ ଡି ଡିସପ୍ଲେ ରହୁଛି। 90Hz ଡିସପ୍ଲେ ରେଟ୍ ରହୁଛି, ଆର ଅଧିକ ରହୁନି, 90Hz ଡିସପ୍ଲେ ରେଟ୍ ରହୁଛି ସ୍ପିଡ଼। ଆର ବି 1200 nitର ବ୍ରାଇଟନେସ୍ ଅଛି, ହାଇ ବ୍ରାଇଟନେସ୍ ଅଛି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ହେବ ଗେମିଙ୍ଗ ଫେମିଙ୍ଗ ଖେଳିବା ପାଇଁ ଯଦି ଚାହୁଁଛନ୍ତି ଭଲ ଫୋନ୍ଟେ ବି ହେବ। କ୍ୟାମେରା ବି ମଧ୍ୟ ବହୁତ ବଢ଼ିଆ ଅଛି, 48MP କ୍ୱାଡ୍ କ୍ୟାମେରା ସେଟ୍ଅପ୍ ଅଛି, ବହୁତ ବଢ଼ିଆ ସେଟ୍ଅପ୍ ଅଛି ଆପଣମାନଙ୍କ ପାଇଁ, ବହୁତ ମସ୍ତ କ୍ୱାଲିଟି ବି ଦେଖୁଛନ୍ତି, କ୍ୟାମେରା ବି ମିଳିବ। ତା ପରବର୍ତ୍ତୀ ନ୍ୟୁଜ୍ ହେଉଛି ଆପଣମାନଙ୍କୁ ରିଅଲମି ଏଇଟ୍ ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଫୋନ୍। ତା'ର ବି ଫୁଲ୍ HD ଡିସପ୍ଲେ କ୍ୱାଲିଟି ରହୁଛି, 6.5 inch ଡିସପ୍ଲେ ଇଞ୍ଚର ସାଇଜ୍ ରହୁଛି ଆପଣମାନଙ୍କ ପାଇଁ, ବେଷ୍ଟ ଡିସପ୍ଲେ ସାଇଜ୍ ରହୁଛି ଆପଣମାନଙ୍କ ପାଇଁ। 120Hz ଡିସପ୍ଲେ ରେଟ୍ ସ୍ପିଡ଼ ରହୁଛି, 120Hz ଡିସପ୍ଲେ ରେଟ୍ ସ୍ପିଡ଼ ଆଣିଲେ ବହୁତ ହାଇ ବ୍ରାଇଟନେସ୍ ବି ଆପଣଙ୍କ ସ୍ମୁଥ ବି ଚାଲିବ, ବହୁତ ବଢ଼ିଆ ଗେମିଙ୍ଗ ପାଇଁ ବି ସେଟ୍ଅପ୍। ପୋକୋ M3 ଯେଉଁ ପ୍ରୋସେସର୍ ଆର ବି ମଧ୍ୟ ସେହି ପ୍ରୋସେସର୍, ଡାଇମଣ୍ଡ ସିଟି ସେଭେନ୍ ହଣ୍ଡ୍ରେଡ଼ ପ୍ରୋସେସର୍ ଆପଣମାନଙ୍କ ପାଇଁ ଜାଣିଥିବେ ତ, ମୁଁ କହୁଥିଲି ଆପଣମାନଙ୍କ ବହୁତ ଗେମିଙ୍ଗ ପ୍ରୋସେସର୍ ଅଛି ମଧ୍ୟ 5G, କିନ୍ତୁ ସ୍ନାପ୍ଡ୍ରାଗନ୍ଠାରୁ ଟିକିଏ ଜଷ୍ଟ କମ୍ ରହିବ। ଆର ବ୍ୟାକ୍ ବେଞ୍ଚ ମାର୍କ ସ୍କୋର ଯେଉଁଟା ରହୁଛି ଆପଣମାନଙ୍କ ପାଇଁ ଟିକିଏ କମ୍ ରହିବ। ଆର କ୍ୟାମେରା ସେଟ୍ଅପ୍ ହେଉଛି 64MP କ୍ୟାମେରା ରହୁଛି, ଫ୍ରଣ୍ଟ ରହୁଛି 16MP, ରାମ୍ ରହୁଛି 6GB, 128GB ରାମ୍ ରମ୍ ରହୁଛି, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆର ମଧ୍ୟ ପ୍ରାଇସ୍ ଅଛି 15,000 ପ୍ରାଇସ୍ ଅଛି, ଆଉ ବ୍ୟାଟେରୀ ଆର ଅଛି ସମଥିଙ୍ଗ 5,000 ଅଛି ବ୍ୟାଟେରୀ MAH ରହୁଛି। ତା ପରବର୍ତ୍ତୀ ମୋବାଇଲ୍ ହେଉଛି ମୋଟୋ ଭାଇ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଫୋନ୍ ଅଛି, ଗୋଟେ ଫୋନ୍ ଅଛି ଆପଣମାନଙ୍କ ପାଇଁ 15,000 ତଳେ ଅଛି, ଯେହେତୁ ତା'ର ପ୍ରାଇସ୍ ହେଉଛି 14,000 ଅଛି ଆପଣମାନଙ୍କ ପାଇଁ। Moto G40 ମଡ଼େଲ ନାଁ ହେଉଛି Moto G40। ତା'ର ବହୁତ ବଡ଼ ଡିସପ୍ଲେ ମଧ୍ୟ ରହୁଛି, 6.8 inch ଡିସପ୍ଲେ କ୍ୱାଲିଟି ରହୁଛି, ଫୁଲ୍ HD HDR10+ ରହୁଛି ଆପଣମାନଙ୍କ ପାଇଁ, 120Hz ଡିସପ୍ଲେ ସାଇଜ୍ ରହୁଛି। ଆଉ ମଧ୍ୟ ତା'ର ବି ବ୍ୟାଟେରୀ ବ୍ୟାକ୍ଅପ୍ ବହୁତ ବଢ଼ିଆ, 5000mAh ବ୍ୟାଟେରୀ ରହୁଛି, ଆଉ 64MP କ୍ୟାମେରା ଫ୍ରଣ୍ଟ ରହୁଛି, 20MP କ୍ୟାମେରା ଫ୍ରଣ୍ଟ ରହୁଛି, ଯେହେତୁ ଆପଣ ଷ୍ଟାର୍ଟିଂ ଆର ରହୁଛି ରାମ୍ ରମ୍ ହେଉଛି 4 64GB ଷ୍ଟାର୍ଟିଂ ରହୁଛି, ବହୁତ ବଢ଼ିଆ ଫୋନ୍ ନେଇପାରିବେ। ମୋଟା ଟିକିଏ ଯେହେତୁ ବି ମୋଟା ଫୋନ୍ ଟିକିଏ ବି ମୋଟରଲା କ୍ୱାଲିଟି କରିଥାଏ ମୋଟା ଫୋନ୍, ସାଇଡ଼୍ ମାଉଣ୍ଟେଡ଼୍ ଫିଙ୍ଗରପ୍ରିଣ୍ଟ ସେନ୍ସର୍ ରହୁଛି, ଆଉ 120 ଡିସପ୍ଲେ ଆପଣ ତ କହିସାରିଛି, ବର୍ତ୍ତମାନ ବହୁତ ବଢ଼ିଆ ଜିନିଷ ଏଇ ବି ଭଲ ଫୋନ୍।
ତାକୁ ସେ ତ ଚାର ନମ୍ବର ରଖିଛି, ଯେହେତୁ ବହୁତ ବଢ଼ିଆ ଫୋନ, ବ୍ରାଇଟନେସ୍ ବି ଆର ବହୁତ ବଢ଼ିଆ ଆସୁଛି, ଆର ପ୍ରାଇସ୍ ବି ଆପଣମାନଙ୍କୁ କହିଦେଲି 14,000 ଅଛି। ବହୁତ ଭଲ ଫୋନ ହେବ, ଆପଣ ଯଦି 4G ଚାହୁଁଛନ୍ତି ଆର ବଢ଼ିଆ ରହିବ, ଏଇଟା ହିଁ ବେଟର ହେବ। 4G ଭିତରେ ବି ଏଇଟା ବି ବହୁତ ବଢ଼ିଆ ଆସୁଛି, ଆର ପ୍ରୋସେସର୍ ମଧ୍ୟ ବି ହେଉଛି 732G ପ୍ରୋସେସର୍ ରହୁଛି, ବହୁତ ଭଲ ପ୍ରୋସେସର୍ ରହୁଛି, କମ୍ ରେଟ୍ରେ ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ। ଯେଉଁଟା ନୋଟ୍ 10 ରେଡ଼ମିର ରହୁଛି, ନୋଟ୍ 10 ପ୍ରୋର ମଧ୍ୟ ଯେଉଁ ପ୍ରୋସେସର୍, ଆର ବି ମଧ୍ୟ ସେଇ ପ୍ରୋସେସର୍ ରହୁଛି। ତା ପରବର୍ତ୍ତୀ ଫୋନ୍ ହେଉଛି ସାମସଙ୍ଗ F32। F32 ମଡ଼େଲ ଆପଣମାନଙ୍କ ପାଇଁ ବେଷ୍ଟ ମଡ଼େଲ, ତା'ର ଡିସପ୍ଲେ କ୍ୱାଲିଟି ରହୁଛି ସୁପର ଆମୋଲେଡ଼ ଡିସପ୍ଲେ, ସବୁଠୁ ବଢ଼ିଆ ଡିସପ୍ଲେ, ଆର 6.4 ଇଞ୍ଚ ଡିସପ୍ଲେ କ୍ୱାଲିଟି ରହୁଛି। 5000mAh ବ୍ୟାଟେରୀ ରହୁଛି, ରାମ୍ ରହୁଛି 6GB ରାମ୍, 64GB ଇଣ୍ଟରନାଲ୍ ଷ୍ଟୋରେଜ୍ ରହୁଛି। ଆପଣମାନଙ୍କ ପାଇଁ ବହୁତ ଭଲ ଫୋନ୍ ହେବ, ଯେଉଁମାନେ ବେଶୀ ୟୁଜର୍ସ ନାହାନ୍ତି ଆପଣମାନଙ୍କ ପାଇଁ ସାମସଙ୍ଗ ହିଁ ବେଟର ଫୋନ୍ ହୋଇପାରିବ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଫୋନ୍ ହୋଇପାରିବ। ପ୍ରୋସେସର୍ ମଧ୍ୟ ରହୁଛି, ଆର G80 ପ୍ରୋସେସର୍ ରହୁଛି, ହେଲିଓର G80, ଟିକେ ପ୍ରୋସେସର୍ କମ୍ ଅଛି, କିନ୍ତୁ ଯେଉଁମାନେ ନନ୍ ବେଶୀ ୟୁଜର୍ସ ନାହିଁ ସାମସଙ୍ଗ ଫୋନ୍ ନିଅନ୍ତୁ, ବହୁତ ବଢ଼ିଆ ଚାଲିବ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବ୍ୟାଟେରୀ ହୋଇପାରିବ। ଆଉ ଆର ପ୍ରାଇସ୍ ମଧ୍ୟ ରହୁଛି 13,500 ରହୁଛି, ଆର ଅନ୍ ଡିସପ୍ଲେ ପ୍ରିଣ୍ଟ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହୁଛି, ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ବହୁତ ବଢ଼ିଆ, ଲାଟେଷ୍ଟ ଫିଚର୍ସ ଆପଣମାନଙ୍କ ପାଇଁ ଭଲ ଲାଗିବ, ନେଇପାରନ୍ତି ଆପଣ ସାମସଙ୍ଗ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ବେଲ୍ ଆଇକନ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଲାଇକ୍ ବହୁତ ଏତିକି କହିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।